ଅଫିସ୍ ଭିତରେ ପଶିଲେ ଆର୍ଆଇଙ୍କ ମୁହଁକୁ ମୁହଁ ନିର୍ଘାତ ନାଦି ଦେଇଗଲେ। ଅଫିସ୍ ଭିତରୁ ଆର୍ଆଇଙ୍କୁ ଘୋଷାରି ଘୋଷାରି ମାଡ଼ ମାରିଲେ। ସିସିଟିଭିରେ କଏଦ ହେଲା ମାଡ଼ ମାରିବାର ଦୃଶ୍ୟ। ଏବେ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଲେ ଆହତ ଆର୍ଆଇ ମହାଶୟ। ମାନିବାକୁ ପଡ଼ିବ ତାଙ୍କ ସାହସକୁ। ଦିନ ଦ୍ୱିପ୍ରହରେ ସରକାରୀ ଅଫିସରେ ପଶି ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ନିହାତି ଭାବେ ଲଜ୍ଜାଜନକ ଘଟଣା। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ତହସିଲ ଅଧୀନ ସାରଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଆର୍ଆଇ ତାପସ ରଞ୍ଜନ ଜେନା ଅଫିସରେ କାର୍ଯ୍ୟ କରୁଥିବା ସମୟରେ ଜଗନ୍ନାଥପୁର ଗ୍ରାମର ସୁଭାଷ ଦାସ ନାମକ ଜଣେ ଯୁବକ ଆର୍ଆଇ ଅଫିସକୁ ଯାଇ କିଛି ବେଆଇନ କାମ କରିବା ପାଇଁ ଆର୍ଆଇଙ୍କୁ ବାଧ୍ୟ କରିଥିଲେ। ଆଉ ଆର୍ଆଇ ତାଙ୍କୁ ମନା କରିବାରୁ ଯୁବକ ଜଣକ ରାଗି ଯାଇ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ଆର୍ଆଇ ତାପସ ରଞ୍ଜନ ଜେନା ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ନ୍ୟାୟ ପାଇବା ପାଇଁ ଚାନ୍ଦବାଲି ଥାନା ଏବଂ ତହସିଲର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚାନ୍ଦବାଲି ତହସିଲଦାର କହିଛନ୍ତି।